ଦିନକର କଥା, ଟୁଆଁ ଆଉ ଟୁଇଁ ଜଙ୍ଗଲକୁ ଗଲେ ଅଙ୍ଗୁର କୋଳି ଖାଇବା ପାଇଁ। କିଛି ବାଟ ଗଲା ପରେ ଅଙ୍ଗୁର କୋଳି ଗଛ ପାଖରେ ପହଞ୍ଚିଲେ। ସେ ଗଛ ପାଖରେ ପହଞ୍ଚି ଦେଖିଲେ ଗଛର ଅଙ୍ଗୁର କୋଳି ନାହିଁ। ଟୁଇଁ କହିଲା, ଟୁଆଁ, ସବୁ ଅଙ୍ଗୁର କୋଳି ତ କିଏ ଖାଇଯାଇଛି, ଆମେ ଏବେ କ'ଣ ଖାଇବା? ଟୁଆଁ କହିଲା, ନାନୀ, ଚାଲ ଯିବା, ଆମେ ଜାମ୍ବ କୋଲି ଖାଇବା। ଅଙ୍ଗୁର କୋଳି ନ ମିଳିଲା କ'ଣ ହେଲା, ଆମେ ଜାମ୍ବ କୋଲି ଖାଇବା। ଟୁଇଁ କହିଲା, ହଉ ହଉ, ଚାଲରେ ଟୁଆଁ, ଆମେ ଏବେ ଯାଇ ଜାମ୍ବ କୋଳି ଖାଇବା। ଟୁଆଁ ଟୁଇଁ ଚାଲି ଚାଲି ଜଙ୍ଗଲ ମଧ୍ୟକୁ ଗଲେ। ଗଛ ମୂଳେ କିଏ ଜଣେ ବସିଛି। ଟୁଆଁ ଟୁଇଁ ପାଖକୁ ଯାଇକି ଦେଖେ ତ ଭାଲୁ ବସି କୋଳି ଖାଉଛି, ଗୀତ ଗାଉଛି। ମିଠା ମିଠା ଦେଖି ଜାମୁ କୋଳି, ମନ ମୋର ଖେଳୁଅଛି ଦୋଳି, ଖାଇବି ମୁଁ। ଟୁଆଁ ଟୁଇଁ ଭାଲୁ ନନାର ଗୀତ ଦେଖି ହସିବାକୁ ଲାଗିଲେ। ଭାଲୁ ନନା। ଟୁଆଁ କହିଲା, ଆଲେ ଭାଲୁ ନନା, ତମେ ତ ଭଲ ଗୀତ ଗାଉ ତ, ତମେ ଏବେ ଭୁବନେଶ୍ୱର ଯାଇ ତାଲ ଥିଙ୍ଗଲେ ଗୀତ ଗାଇବ, ତମକୁ ଭଲ ପାଇଦି ଦେବେ। ଭାଲୁ କହିଲା, ମୋ ସହ କ'ଣ ଥଟ୍ଟା କରୁଛ? ର, ତତେ ଏବେ ମୁଁ ଦଉଛି। ଟୁଆଁ କହିଲା, ଭାଲୁ ନା ଭାଲୁ ନନା, ଭାଲୁ ନନା, ଆମକୁ ଥାଲି ଦିଅ, ଆମେ ଆଉ ତମକୁ କିଛି କହିବୁନି, ଆଉ ବି ତମର ମଦା ଓହ୍ଲେଇବୁନି। ଭାଲୁ କହିଲା, ଆଜି ତମକୁ ମୁଁ ଛାଡ଼ି ଦଉଛି, ଯଦି ଏକଥା କାହାକୁ କହିଛ ତମକୁ ମୁଁ ମାରି ଖାଇଦେବି। ଟୁଆଁ ଟୁଇଁ ସେଠାରୁ ପଳାଇ ଯାଇ ଘରେ ବସି ମନେ ମନେ ଭାବିଲେ, ଅଙ୍ଗୁରୁ ଜାମ୍ବୁକୋଳି ଖାଇବାକୁ ଗଲୁ ଯେ ଭାଲୁ ହାବୁଡ଼ରେ ପଡ଼ିଲୁ, ଏବେ କ'ଣ କରିବା? ଯେମିତି ହେଲେ ଆମକୁ ଅଙ୍ଗୁରୁ ଓ ମିଠା ମିଠା ଜାମ୍ବୁକୋଳି ଖାଇବା ପାଇଁ ପଡ଼ିବ। ତା ପରଦିନ ହେଲା, ଟୁଆଁ ଟୁଇଁ ବସି ଏକ ବୁଦ୍ଧି ପାଞ୍ଚିଲେ, କେମିତି ଭାଲୁ ନନାକୁ ପାନେ ଚଖେଇ ମିଠା ମିଠା ଅଙ୍ଗୁର କୋଳି ଓ ଜାମ୍ବୁ କୋଳି ଖାଇବେ। ସେଇ କଥା ଭାବି ଦୁଇ ଭାଇ ଭଉଣୀ ଜଙ୍ଗଲ ଆଡ଼କୁ ଗଲେ। ଟୁଆଁ ଟୁଇଁ ପରଦିନ ଜଙ୍ଗଲକୁ ଗଲେ। ଜାମ୍ବୁକୋଳି ଗଛ ମୂଳେ ଦେଖିଲେ ବସି ଜାମ୍ବୁକୋଳି ଖାଉଛି। ସେଠାରୁ ପଳାଇଗଲେ, ଅଙ୍ଗୁର ଗଛ କୋଳି ମୂଳେ ଯାଇ ପହଞ୍ଚିଲେ। ସେମାନେ ପହଞ୍ଚିବା ପୂର୍ବରୁ ଅଙ୍ଗୁର କୋଳି ଗଛ ମୂଳେ ଭାଲୁ ବସି ଅଙ୍ଗୁର କୋଳି ଖାଉଛି। ଟୁଆଁ ଭାଲୁ ନନାକୁ ପଚାରିଲା, ଭାଲୁ ନନା, ତମେ ତ ଥେତି କୋଲି ଖାଉଥିଲ, ପୁଣି ଏତିକି ସେ କେମିତି ଆସି କୋଲି ଖାଇଲେ ଏତେ ଜଲଦି? ଭାଲୁ ନନା, ତମେ ମୋତେ ଦେଖିବା ଆଗରୁ ମୁଁ ତମକୁ ଦେଖି ଦେଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି ଅଙ୍ଗୁର କୋଳି ଖାଇବା ପାଇଁ। ମୁଁ ଜାଣିଥିଲି ତମେମାନେ ନିଶ୍ଚିତ ଅଙ୍ଗୁର କୋଳି ଖାଇବା ପାଇଁ ଆସିବ, ସେଥିପାଇଁ ତ ମୁଁ ତମ ଆଗରୁ ଆସି ପହଞ୍ଚିଗଲି। ସେଥିପାଇଁ ମୁଁ ତ ସବୁ କୋଳି ଖାଇ ଦେଇଛି, ଏବେ ତମେ କ'ଣ କରୁଛ କର, ମୁଁ ଏବେ ଚାଲିଲି ମୋ ଗୁମ୍ଫାକୁ। ଟୁହାଁ କହିଲା, ଭାଲୁ ନନା, ତମେ ଦା କଲ ଠିକ୍ କଲନି। ହଉ ଭାଲୁ ନନା, ତମ ଆମକୁ କୋଲି ଖାଇବା ପାଇଁ ଦେଇନ ନା, ଏବେ ତମ ଥମେ ଆସିବ। ସେଦିନ ଗଲା, ସକାଳ ହୋଇ ସଞ୍ଜ ହେଲା। ପୁଣି ଭାଲୁ ଜାମ୍ବୁକୋଳି ଖାଇବାକୁ ଆସିଛି ଜାମ୍ବୁକୋଳି ଗଛ ମୂଳକୁ। ଆଉ ଗଛ ମୂଳେ ବସି ସବୁ କୋଳି ଗୁଟି ଗୁଟି ଖାଇଲା। ଖାଇବା ବେଳେ ତାର ପାଟି ଜଳିଲା, ସେ ଚିତ୍କାର କଲା, ବଞ୍ଚାଅ ବଞ୍ଚାଅ, ମୋ ପାଟି ଜଳିଗଲା, ବଞ୍ଚାଅ ବଞ୍ଚାଅ, ମୋ ପାଟି ଜଳିଗଲା, ବଞ୍ଚାଅ। ଭାଲୁର ଏମିତି ଚିତ୍କାର ଶୁଣି ଟୁଆଁ ଟୁଇଁ ସେଠାକୁ ଆସିଲେ। ଭାଲୁ ନନା, ଭାଲୁ ନନା, ତମର କ'ଣ ହେଲା? ତମେ ଏତେ ଜୋରସେ ଚିତ୍କାର କରୁଛ ତନ ପାଇଁ? ଭାଲୁ ନନା, ତମର କ'ଣ ହୋଇଛି ତନ? ଭାଲୁ ନନା, ଏବେ ତମେ ଖୁସି ତ? ଆମକୁ ସବୁଦିନ କୁଲି ଖାଇବା ପାଇଁ ଦିଅନି, ଏବେ ଖାଅ ସବୁ କୁଲି, ମନ ଭଲି ଖାଅ, ନାମ ନିଅ। ଭାଲୁ କିଛି ଉପାୟ ନ ପାଇ ବାପଲ ମାଲ କହି ଦୌଡ଼ିବାକୁ ଲାଗିଲା। ଟୁଆଁ ଟୁଇଁ ଜାମ୍ବୁକୋଳି ଅଙ୍ଗୁର କୋଳି ତୋଳି ଆଣି ଘରେ ବସି ଆନନ୍ଦରେ ଖାଇଲେ।